ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ବାତାବରଣ ସୃଷ୍ଟି ହୋଇଛି। ନଡ଼ିଆଳି ଗ୍ରାମର ପ୍ରଭୁ ଆରାଧ୍ୟ ଦେବତା ପ୍ରଭୁ ଲଡ଼ୁକେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଆଜି ନଡ଼ିଆଳି ଗ୍ରାମ ଆଖପାଖର ସବୁ ଯୁବପିଢ଼ି ସେମାନେ ପରିବର୍ତ୍ତନର ପ୍ରଥମ ବାର୍ତ୍ତା ବହ ହୋଇଛନ୍ତି। ଆମ ଏଇ ଅଞ୍ଚଳରେ ନଡ଼ିଆଳି ଅଞ୍ଚଳରେ ସମସ୍ତଙ୍କ ପୁଅ ଏବଂ ତାଙ୍କ ଭବିଷ୍ୟତ ଆଜି ବିଜେପିରେ ସମସ୍ତେ ପ୍ରାୟ 90% ପିଲା ଯୋଗ ଦେଲେ। ସମସ୍ତଙ୍କୁ ମୁଁ ଆଜି ବିଜେପିରେ ସାମିଲ କରାଇଛି। ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରାମଚନ୍ଦ୍ର ପାତ୍ର। ଆଉ ଆପଣମାନେ ଦେଖିବେ ପ୍ରବଳ ଉତ୍ସାହ ଆଗ୍ରହ ଅଛି। ଏଠି ବିଜେଡ଼ିର ଅରାଜକତା ଏବଂ ବିଜେଡ଼ି ଦାଦା ଗୁଣ୍ଡାମାନଙ୍କର ଲୋକମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ଏବଂ ଏକେଲା ସବୁ ହଜମ କରିବାର ଯେଉଁ ମାନେ ଗୁଣ ତାକୁ ବରଦାସ୍ତ କରି ନପାରି ଆଜି ସବୁ ନଡ଼ିଆଳି ପଞ୍ଚାୟତର କାର୍ଯ୍ୟକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି। ମୋ ନାଁ ଦୀପକ ରାଉତ। ମୁଁ ବହୁତ ଦିନ ହେଲା ବିଜେଡ଼ିରେ ଥିଲି। ବିଜେଡ଼ିର ଯେଉଁ ଗୁଣ୍ଡା ଶାସନ ଆଉ ମନମୁଖୀ ଶାସନ ତା ପାଇଁ ଆମେ ଏଥିରୁ ବାହାରିବୁ ନିଶ୍ଚିନ୍ତ। କାରଣ ସିଏ ଚାହୁଁଛି ଯେ ନିଜେ କେମିତି ନିଜେ ତା ପାଣ୍ଠି ଇଏ କରିବ ପର ଇଏକୁ ଇଏ କରିବ ଆମେ ନିଜେ ଦେଖିଲୁ। ସେଥିପାଇଁ ଆମେ ନିଜେ ଇଏ ନେଲୁ ଯେ ପରିବର୍ତ୍ତନ କରେଇବୁ ଯେମିତି ଆମର ବିଜେପି ଆମର ସବୁବେଳେ ରହୁ। ମୋଦୀ ଆମର ଠିକ୍ ଅଛନ୍ତି ଆଉ ଆମର ନବୀନ ସରକାର ସେମାନେ ପୁରା ଲୁଟିକି ଖାଉଛନ୍ତି। ଖଣି ଖଦାନ ବିକିକି ଟୋଟାଲ ବିକିକି ଖାଉଛନ୍ତି। ଆମେ ଏଟା ନିଜେ ଆଖି ଆଇରେ ଦେଖିଲୁ ନିଜେ ଅନୁଭୂତି କଲୁ। ସେଇଥିପାଇଁ ଆମେ ପରିବର୍ତ୍ତନ ଲାରା ଦେଇକି ଆମେ ଆମ ବିଜେପିରେ ମିଶିଲୁ। ବିଜେଡ଼ିର ଗୋଟିଏ ପୁରାତନ କର୍ମୀ ବହୁ ପୁରାତନ କର୍ମୀ ବିଜେଡ଼ିର ଏକତରଫା ଶାସନ ସକାଶେ ଆମେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ ଦେଲୁ। ତାର ଯେଉଁ ଭ୍ରଷ୍ଟାଚାର ସରକାର ଆଉ ଗୁଣ୍ଡାରାଜ ସରକାର ଆମେ ହଟାଇବାକୁ ଚାହୁଁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛୁ। ମାନେ ନରେନ୍ଦ୍ର ନାୟକ ଏମିତି ସବୁ ଗୁଣ୍ଡାଗିରି କରିକି ଆମେ କିଛି ପାଉନୁ ଏମିତି କରିକି ସେସବୁ ଚାଲିଛନ୍ତି। ରାଜନୀତି କରିକି ସବୁ ମାରିପିଟି ଚାଲିଛନ୍ତି। ମୁଁ ଆଜ୍ଞା ଏତିକି ଭତ୍ତା ଟିକେ ପାଇପାରୁନି ଆସିଗଲାଣି 67 କିନ୍ତୁ ମୁଁ ବହୁତ ଲାଗିକି 65 ବାହାର କରିଛି କିନ୍ତୁ ଯାଇପାରୁନି। ଗରିବ ଲୋକ ଟିକେ ରୋଗଣା ଲୋକ ଆମେ ପୂର୍ବରୁ ବିଜେପିରେ ଥିଲୁ ଆଜି ବି ଅଛୁ କିନ୍ତୁ ଜନମତ ହିସାବରେ ଯେମିତି ସରକାର ଗଢ଼ୁଛନ୍ତି ଯେହେତୁ ଗାଁ ଗହଳିରେ ଆମେ ଅଛୁ ତାଙ୍କ ସାଥିରେ ସାମିଲ ହୋଇକି ଆମେ ଚଳୁଛୁ। କିନ୍ତୁ ବିଜେଡ଼ିର ଯେଉଁ ଏକ ମନମୁଖିଆ ଶାସନ ଏକତରଫା ଶାସନ ସେଥିରେ ଅତିଷ୍ଠ ହୋଇ ଆମେ ବିଜେଡ଼ିର ପୂର୍ବରୁ ଥିଲେ ସୁଦ୍ଧା ଆମ ନାଁ ବି ବାହାରିବ କିନ୍ତୁ ଆଜି ବି ପୁନର୍ବାର ଏଇଥିରେ ଆମେ ଯୋଗ ଦେବା ପାଇଁ ଚାହୁଁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।